ତାଙ୍କୁ ଓଭର ଟାଇମ୍ ଦେଇ ଦେଇକରି ତାଙ୍କର ମାନେ ପେସେନ୍ସ ରହିଲାନି ସେଥିପାଇଁ ମୁଁ ଭାବୁଛି ସେହି ସକାଶେ ହିଁ ତାଙ୍କର ଜୀବନ ଚାଲିଯାଇଛି। କିନ୍ତୁ କମ୍ପାନୀର ଫାଷ୍ଟ ଏଡ୍ର କିଛି ସୁବିଧା ନାହିଁ ଏବଂ ତାଙ୍କର କମ୍ପାନୀର ଯେଉଁ ମ୍ୟାନେଜର ଯେମାନେ ଅଛନ୍ତି କୌଣସି ସାହାଯ୍ୟ ସହଯୋଗ ଦେଲେ ନାହିଁ ଏବଂ ଆମର ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଭାଇ ଆମର ପଛ ଗାଡ଼ି ଥିଲେ ସିଏ ତୁରନ୍ତ ସାଇଡ଼୍ରେ ଗୋଟେ ଅଟୋ ଥିଲା ତାଙ୍କୁ ରିକ୍ୱେଷ୍ଟ କରି ତାଙ୍କ ପାଚେରି ଡେଇଁକି ଯାଇକି ସେମାନେ ତାଙ୍କୁ ଅଟୋରେ ନେଇକି ସ୍ଥାନାନ୍ତର କରିକି ପୁରା ମେଡ଼ିକାଲରେ ନେଇକି ପହଞ୍ଚିଲେ। ଜୟ ଜଗନ୍ନାଥ, ନାଁଟା ସୁରେଶ ରାଉତ। ସନ୍ତୋଷ ରାଉଳଙ୍କ ଯେଉଁ ଡେଥ୍ ହେଇଥିଲା କମ୍ପାନୀର ମାନେ ସେ ଡ୍ୟୁଟି କରିବା ଯେଉଁ ସମୟ ତାଙ୍କର 48 ଘଣ୍ଟା 72 ଘଣ୍ଟା ଓଭର ଟାଇମ୍ ଡ୍ୟୁଟି ଖଟାନ୍ତି, ଯେହେତୁ ତାଙ୍କର ଦେହ ଅସୁସ୍ଥ ହୋଇଗଲା ସେ କହିଲେ ମୁଁ ଆଉ ଡ୍ୟୁଟି କରିପାରିବି ନାହିଁ, ସେଥିପାଇଁ ସେ ଜବରଦସ୍ତ ଡ୍ୟୁଟି କଲେ, ତାଙ୍କ ପୁଅଙ୍କୁ ଜବରଦସ୍ତ ଡକେଇକି ସେ ଘରୁ ନେଇକି ଆସିଲେ। ସେ ଗୋଟାଏ ଟ୍ରିପ୍ କରିଛନ୍ତି, ସେକେଣ୍ଡ ଟ୍ରିପ୍ କଲାବେଳେ ସେ କହିଲେ ମୁଁ ଆଉ ଓଭର ହୋଇଗଲାଣି ମୁଁ କରିପାରିବି ନାହିଁ, ସେଥିପାଇଁ ମୁଁ ଏଠୁ ପଳେଇଯିବି। ସେ ଜବରଦସ୍ତ ତାଙ୍କୁ ଡ୍ୟୁଟି କରାଇଲେ ଏବଂ ଯେତେବେଳେ କଣ୍ଟାରେ ଗାଡ଼ି ଚଢ଼େଇଲା ବେଳେ ପଛ ଗାଡ଼ି ବି ଲାଇନ୍ ହୋଇକି ଅଛି, ସେତେବେଳେ ସେ କ'ଣ କଲେ ନା ଆଗ ଗାଡ଼ି କାହିଁକି ଯାଉନି ତାକୁ ଚେକ୍ ପାଇଁ କରିବା ପାଇଁ ଆସିଲେ। ଆସିଲା ବେଳେ ସେତେବେଳେ ତାଙ୍କର ମାନେ ଦେହ ଅସୁସ୍ଥ ହୋଇଛି କିନ୍ତୁ ମେଡ଼ିକାଲ ନେବା ପାଇଁ ସେ ଯେତେବେଳେ ଆଶ୍ରୟନରେ କିନ୍ତୁ କମ୍ପାନୀର ଫାଷ୍ଟ ଏଡ୍ର କିଛି ସୁବିଧା ନାହିଁ ଏବଂ ତାଙ୍କର କମ୍ପାନୀର ଯେଉଁ ମ୍ୟାନେଜର ଯେମାନେ ଅଛନ୍ତି କୌଣସି ସାହାଯ୍ୟ ସହଯୋଗ ଦେଲେ ନାହିଁ ଏବଂ ଆମର ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଭାଇ ଆମର ପଛ ଗାଡ଼ି ଥିଲେ ସିଏ ତୁରନ୍ତ ସାଇଡ଼୍ରେ ଗୋଟେ ଅଟୋ ଥିଲା ତାଙ୍କୁ ରିକ୍ୱେଷ୍ଟ କରି ତାଙ୍କ ପାଚେରି ଡେଇଁକି ଯାଇକି ସେମାନେ ତାଙ୍କୁ ଅଟୋରେ ନେଇକି ସ୍ଥାନାନ୍ତର କରିକି ପୁରା ମେଡ଼ିକାଲରେ ନେଇକି ପହଞ୍ଚିଲେ। ଏବଂ ତାଙ୍କର ଘର ହେଉଛି ଭଗବାନପୁରରେ ଭଡ଼ା ରହୁଛନ୍ତି, ତାଙ୍କ ଘର ହେଉଛି କୋରାପୁଟ, ଆଉ ତାଙ୍କର 2 ପୁଅ ଅଛି ଏବଂ ଯଦି ଏ ଜିନିଷର କିଛି କମ୍ପାନୀର ସୁବିଧା ନାହିଁ, PF ନାହିଁ, ଇଏ ସେ ନାହିଁ, ଫାଷ୍ଟ ଏଡ୍ର କିଛି କୌଣସି ସୁବିଧା ନାହିଁ, ତାହେଲେ ଆମ୍ବୁଲାନ୍ସ ବି ସୁବିଧା କରିଲେନି କିନ୍ତୁ କମ୍ପାନୀର ଷ୍ଟାଫ୍ କୌଣସି ବି ଗଲେ ନାହିଁ, ତାହେଲେ ସେ ଜାଗାରେ ସେ ତା ପୂର୍ବରୁ କିଛି ସମୟ ଆଗରୁ ଯଦି ମେଡ଼ିକାଲ ନେଇଥାନ୍ତେ ଡକ୍ଟର କହିଲେ ସେ ନିଶ୍ଚିତ ବଞ୍ଚିପାରିଥାନ୍ତେ। ଗାଡ଼ି ଡ୍ୟୁଟି ଓଭର ଡ୍ୟୁଟି ଖଟେଇଲା ପରେ ସିଏ କହିଲେ ଯେ ମୋର ଯେହେତୁ ଓଭର ଡ୍ୟୁଟି କରୁଛନ୍ତି ମୋ ଦେହରେ ଯାଉନାହିଁ, ମୁଁ ଆଉ ଡ୍ୟୁଟି କରିପାରିବି ନାହିଁ, ମୋତେ ଛୁଟି ଦିଅନ୍ତୁ। ସେ କହିଲେ ନାହିଁ, ତୁମେ ଓଭର ଡ୍ୟୁଟି କରିବା ପାଇଁ ବାଧ୍ୟତାମୂଳକ। ଏଇଟା ହେଉଛି ଆମର ଅଲ୍ଟ୍ରାଟେକ୍ ସିମେଣ୍ଟର ଆଉ ଆମର ମିଲର ଗାଡ଼ି, ଯେହେତୁ କମ୍ପାନୀ ଗୋଟେ ପ୍ଲାଣ୍ଟ, ସେ ପ୍ଲାଣ୍ଟରେ ଡ୍ରାଇଭର ହିସାବରେ ଡ୍ୟୁଟି କରୁଥିଲେ। ଏଇଟା ହେଉଛି ଅଲ୍ଟ୍ରାଟେକ୍ କମ୍ପାନୀ ଏବଂ ମିକ୍ସଚର ମେସିନ୍ ସାହାଯ୍ୟରେ ଜିନିଷ ସ୍ଥାନାନ୍ତରିତ ହୁଏ କଂକ୍ରିଟ୍। ସନ୍ତୋଷ ରାବଳ ଇଏ ଡ୍ରାଇଭର କରନ୍ତି, ଗାଡ଼ି ଚଲାନ୍ତି, ଇଏ 15 ହେଲା, ଆଜିକି 15 ହେଲା ଏଇ କମ୍ପାନୀ ସେ ଡ୍ୟୁଟି କରିଆସୁଛନ୍ତି, ହେଲ୍ପର ଡ୍ରାଇଭର ଏବଂ କମ୍ପାନୀ ସାଙ୍ଗରେ 15 ଜଡ଼ିତ ଅଛନ୍ତି। ଦରମା କିନ୍ତୁ 3-4 ଷ୍ଟ୍ରାଇକ୍ କଲା ପରେ ହିଁ ଦରମା ଦିଅନ୍ତି, ମାନେ ଖାଲି ୟାଙ୍କର ପେମେଣ୍ଟ ନାହିଁ, ଟୋଟାଲ କମ୍ପାନୀ ଯେତେ ଷ୍ଟାଫ୍ ସମସ୍ତଙ୍କର ହିଁ ପଇସା ଦିଅନ୍ତି ନାହିଁ, ନା କିଛି ଷ୍ଟ୍ରାଇକ୍ କଲେ ହିଁ ମିଳେ। ନା ଜାଣନ୍ତି ଏବେ ଦାବି, ଯେହେତୁ ତାଙ୍କର 2 ପୁଅ ଅଛନ୍ତି, ପିଲାମାନେ ପାଠଶାଠ କେଉଁଠି ପଢ଼ୁଛନ୍ତି, ତାଙ୍କର କିଛି ଦାବି ରହିଛି ଯେ ଭବିଷ୍ୟତ ପାଇଁ କି, କିନ୍ତୁ ଯେହେତୁ ଗୋଟେ କମ୍ପାନୀ ସେମାନେ ଜଡ଼ିତ ଅଛନ୍ତି, ତାଙ୍କର କିଛି ଅର୍ଥରାଶି ପୂରଣ କଲେ ସିଏ କି ଆଉ କମ୍ପାନୀ ଚାକିରି ଏମ୍ପ୍ଲୟ ଦେଲେ କିଛି ସେଠି ଉପକୃତ ହେବେ। ମିଥୁନ ବେହେରା ଭାଇ, ଇଏ ହେଉଛି କ'ଣ, ତାଙ୍କୁ ଓଭର ଟାଇମ୍ ଦେଇ ଦେଇକରି ତାଙ୍କର ମାନେ ପେସେନ୍ସ ରହିଲାନି, ସେଥିପାଇଁ ମୁଁ ଭାବୁଛି ସେହି ସକାଶେ ହିଁ ତାଙ୍କର ଜୀବନ ଚାଲିଯାଇଛି। ଆକ୍ଚୁଆଲି ନିୟମ ହେଉଛି 8-9 ଘଣ୍ଟା କି 10 ଘଣ୍ଟା କାମ କରାଇବେ, ଗୋଟେ କମ୍ପାନୀ ଯଦି କାମ କରାଉଛି ତାହେଲେ 8 ଘଣ୍ଟା କି 10 ଘଣ୍ଟା ନିୟମ ଦୃଷ୍ଟିରୁ କହୁଛି 8 ଘଣ୍ଟା କି 10 ଘଣ୍ଟା କାମ କରାଇବେ, କିନ୍ତୁ ସେମାନଙ୍କୁ ଯଦି 16 ଘଣ୍ଟା 18 ଘଣ୍ଟା 22 ଘଣ୍ଟା ଏମିତି ଯଦି କାମ କରାଇବେ ତାହେଲେ ତ ତାଙ୍କର ଶରୀର ଖରାପ ହେବ ନା ନିଶ୍ଚୟ। ସେଇ କଥା ଏତେ ବଡ଼ କମ୍ପାନୀ, ଯଦି କମ୍ପାନୀ ଯଦି ଠିକ୍ରେ ନ ଚଳାଇ ପାରିବ ମଣିଷମାନେ ତ ଠିକ୍ରେ ରହିପାରିବେନି ନା। ସେଇଟା ଆଜ୍ଞା ମୁଁ କହିପାରିବି ନାହିଁ, କାହିଁକି ନା ସେଇଟା ଯଦି ସରକାର ଯଦି ଚାହିଁଥାନ୍ତା କମ୍ପାନୀ ଉପରେ ଆକ୍ସନ୍ ନେଇଥାନ୍ତା ତାହେଲେ କମ୍ପାନୀ ବି ଠିକ୍ ଚାଲିଥାନ୍ତା, ସରକାରର ମେନ୍ ବି ଭୁଲ ହେଉଛି ନା, କେମିତି ରଖିଲେ, ଯଦି ରଖିଥାନ୍ତା ଆଜି ମଣିଷଟା ଗୋଟେ ଚାଲିଯାଇଥାନ୍ତା କି ନାଇଁ। SIPF କିଛି ନାହିଁ, ଆଉ ତାଙ୍କ କିଛି ବି ବ୍ୟବସ୍ଥା ନାହିଁ ଆଜ୍ଞା, କିଛି ବି ବ୍ୟବସ୍ଥା ନାହିଁ, ସେମାନେ ଆମର ପିଲାମାନେ ହିଁ ଆସିକିନା ତାଙ୍କୁ କ'ଣ ଅଟୋ ଭଡ଼ା କରିକି ନେଇକିରି ଯାଇଛନ୍ତି, କିଛି କମ୍ପାନୀ ତରଫରୁ କିଛି ନାହିଁ।